ହ୍ୟାଲୋ ଗାଇସ୍, ଆଉଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ରାଜଶ୍ରୀ ଲାଇଫଷ୍ଟାଇଲ୍। ସାଙ୍ଗମାନେ, ଆଜି ପୁଣି ଆଉଥରେ ମୁଡ୍ ହେଲା, ଚାଲନ୍ତୁ ଫିଷ୍ଟ କରିକି ଖାଇବା। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ସୋମବାର ଥିଲା, ଆମେ ଭେଜ୍ ପାଇଁ ଆମେ ପୁରା ପ୍ରିପାରେସନ୍ କଲୁ। କିଛି ନାହିଁ ସାଙ୍ଗମାନେ, ବାହାରୁ କିଛି ଅଳ୍ପ କିଣାକିଣି କଲୁ ଆଉ ଘର ଯାହା ଥିଲା ଆମେ ସାମଗ୍ରୀ ଉଠେଇ ଏଠିକି ନେଇକି ପଳେଇ ଆସିଲୁ। ତାପରେ ଏଠି ଦେଖିପାରୁଥିବେ, ଆମେ ଏଠି ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। କଟାକଟି ବଟାବଟିରେ ଆମେ ସବୁ ରେଡ଼ି ହେଇସାରିଛୁ। ଡାଲି ସେଠି ହେଇସାରିଲାଣି, ଏଇଠି ଆମର ସନ୍ତୁଳା ବସିଛି। ଆଉ କାହିଁକିନା ବହୁତ ମସଲା ମସଲି ବି ଖିଆ ହେଲାଣି, ଆଉ ସେଥିପାଇଁ ଆମେ ସନ୍ତୁଳା ସନ୍ତୁଳି ବି ଖାଉଛୁ। ଯେହେତୁ ଭେଜ୍ ଥିଲା ମାନେ ବହୁତ ସାରା ଆଇଟମ୍ ବି ହେବ। ଆଉ ଏଠି ଦିଦି ତାଙ୍କର ରୋଷେଇବାସ ଚାଲିଛି ଚାଲିଛି କହୁଛନ୍ତି। ଆମେ ସେପଟେ କଟାକଟି ବଟାବଟି କରି ତାଙ୍କୁ ଦେଇଦେଲୁ ଆଉ ସିଏ ତାଙ୍କର ଏଠି ବସିକି ସାଇଡ଼୍ରେ ବସିକି ରୋଷେଇ କରୁଛନ୍ତି। କାହିଁକିନା ସାଙ୍ଗମାନେ, ଆମର ଆଜି ବହୁତ ଲେଟ୍ରେ ବି ଫିଷ୍ଟଟା ଆମେ ଆୟୋଜନ କଲୁ। ଯେହେତୁ ବାହାରେ ବସିଥିଲୁ, ହଠାତ୍ ପ୍ରୋଗ୍ରାମ୍ ହେଲା, ଚାଲ ଆଜି ବାହାରେ ରୋଷେଇ କରିକି ଖାଇବା। ଆଉ ଦିଦି ତାଙ୍କର ଏଠି ଦେଖ ସନ୍ତୁଳା ବନାଉଛନ୍ତି। ବଡ଼ି ଦେଇକି କେତେ ସୁନ୍ଦର ଭାବେ ସନ୍ତୁଳାଟେ ବନେଇଛନ୍ତି। ତାପରେ ବନାଉଛନ୍ତି କୋବି ତରକାରୀ। ଯାହା ବି ହଉନା ସାଙ୍ଗମାନେ, ଆପଣ ଘରେ ଯେତେ ସବୁ ଆଇଟମ୍ ବନେଇକି ଖାଆନ୍ତୁ, ସେଇଟା ଭଲ ଲାଗିବନି। ଯେହେତୁ ଆମେ ବାହାରେ ବନେଇକି ସେଇଟା ଖାଇବୁ ସାଙ୍ଗମାନେ ମିଶିକି, ତା'ର ସ୍ୱାଦ ମୋତେ ଲାଗେ ଆଉ 5 ଗୁଣା ବଢ଼ିଯାଏ। କାହିଁକିନା ଖାଇବାର ସେଠି ଖୁସି ନଥାଏ, ମିଳିମିଶିକି ଯେତେବେଳେ ଆମେ ଖାଉଛେ, ସେଇଟା ଆମକୁ ବେଶୀ ଖୁସି ଲାଗେ। ଆଉ ଏଇଠି ଦେଖିପାରୁଥିବେ, ସିଏ ହେଉଛନ୍ତି ଆମର ଆରମାନ ମମି। ସିଏ ତାଙ୍କର ସାହାଯ୍ୟ କରିଚାଲିଛନ୍ତି, ଆମେ ବି ସାହାଯ୍ୟ କରି ବସିଛୁ। କାହିଁକିନା ଆମକୁ ବହୁତ ଖରା କାଟିଲା, ଆମେ ଗଛ ମୂଳରେ ବସିଛୁ। ଆଉ ଏଇଠି ତାଙ୍କର ଏଠି ରୋଷେଇ କରୁଛନ୍ତି। ଏପଟେ ଘାଣ୍ଟ ବସିଛି, ଭଜା ବସିଛି। ଆଉ ଇଏ ହେଉଛନ୍ତି ଆମ କଲୋନୀର ବାର୍ବି ଡଲ୍। ତାପରେ ଖାଇବା ପିଇବା ସରିଗଲା ସାଙ୍ଗମାନେ, ରେଡ଼ି ହେଇସାରିଲା। ତାପରେ ଏଠି ବସି ସେମାନେ ସବୁ ଖାଇନେଲେ ଆଉ ବହୁତ ସାରା ବି ଆଇଟମ୍ ହେଇଯାଇଥିଲା। ତାପରେ ଆମେ ବି ବସିଗଲୁ ଖାଇବା ପାଇଁ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ।